गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार प्रतिकार परिसर को आपण मानको स्वागत। कबीरदास को पचरा गला जे प्रकृत साधुर संज्ञा कौन, बड़ सुंदर उत्तर दे कबीरदास कले साधु तो साधु आउ कौन। जी पचार थिले कहले अच्छा साधु आमे चिन्हवा केमिति, ना आपण केमिति साधु को चिन्हंती, ना साधु निराडंबर जीवन जापन करंती, जटाजुट धारण करंती, निर्मल वस्त्र परिधान करंती। कबीर बड़ सुंदर कथा कहले, सब भेड़ मंड मंडाए तो भेड़ की बैकुंठ जाए। कहले अनेक दिन पर्यंत मेंढा माने मुंड कुंडानी तर जटा हुए। अच्छा से माने कौन बैकुंठ को जानती कि, निरुत्तर रहिले। कहले तार अर्थ ना केवल बेश परिपाटी साधुता न थाए, साधुता थाए आचरण रे, अंतह ज्ञान रे। आपण भी केबे ना केबे भूल लोकर एडवाइज रे पड़ी कि हैरान रे पड़ी थिबे। भूल लोकर एडवाइज कहले कौन ना, ऊपर को साधु देखा जाइ थिबो, साधु बोली व्यवहार करथिबो, किंतु देखला को आपण जो उपदेश दै थिबो से उपदेश आपण को जीवन नै सारि थिबो। बहुत लोग आ गया मिसगाइडेड हे चंदी, खराब एडवाइस को नहीं करी, खराब उपदेश को नहीं करी। छोटो कहानी टी, मजेदार कहानी टी, बापा मृत्यु पर दुई भाई भितर झगड़ा हला, बंटा हबो केमिति घर द्वार, केमिति बंटा हबो। दी जन मूर्ख महामूर्ख, सी कहला मोर अधिका, सी कहला मोर अधिका, सी कहला मोर अधिका, एमती बाड़ाबाड़ी बाड़ाबाड़ी भितर दी जन चलले जने तथाकथित पंडितों पाख को, पंडित शरणापन्न हेले। पंडित कहले आपण मान आशीर्वाद कारण ना आगे आम आसीचु ये आम बापा देहांत घटी, आमर जो संपत्ति बाड़ी अच्छे आम भितर भाग छिड़ूनी ना, भाग कौन पाई छिड़ूनी ना आज्ञा, गोटे चाकराणी, गोटे गाई, गोटे नड़िया गच्छ, गोटे पणस गच्छ, गोटे आंब गच्छ, आमे तो दी भाई को बांटिबू केमिति। पंडित कहले अरे मूर्ख, जेमती बिल घर बारी ताकू बांटिलो, याकू सेमती अधा अधा कर दउन। पंडित कहले अधा अधा कर दियो। मूर्ख दीटा बुझिले हाँ अधा अधा करवा दरकार। प्रथमे गले आंब गछटी को हाणिले, आंब गछटी को अधा अधा बांटिदेले। द्वितीय गले नड़िया गछटी को हाणिले एवं नड़िया गछटी को मध्य अधा अधा करदेले। तापर गले कहले अरे गोटे तो खट, या कोमी बांटवा ना मझीरू काट, कर तो आणले काटिले, गला खट भी गला, खंड खंड ही गला। तापर गले गोटे पर गोटे, गोटे पर गोटे वस्तु को अधा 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 कर चलिले। देखिले दुआर मुहर गोटे कू अच्छी गोटाए, केमी अधा कर, कहे आगे पा पानी तो थिले अधा अधा करियो, तो पानी मुझे जीव मो पानी तू नहीं जीव, तो कौन करवा आगे पोती देवा, तापर अधा अधा करदे से हला, माटी पोता हला, कू भी अधा अधा होगला। एमती सब अधा कर सारापर पड़ा गाई उपर नजर, कहले कर तो आ गाई को काटा, तोर अधा मोर अधा। गोमाता जिते देखिले एतादृश स्वभाव, दौड़ी छिडेक दौड़िले। गोमाता दौड़ी सारापर पड़ा चाकराणी उपर नजर, कहला अरे ये चाकराणी तो बाप छाड़ी जाइंट कीर्तदास किणिक आनी, या कोमी बांटवा ना तो धुह मझीर दीफा करदे, गोटे गोड़ गोटे हाथ तोर, गोटे गोड़ हाथ मोर। चाकराणी विकला दौड़ा, चाकराणी दौड़ी, गाई दौड़ी, गाई पचर चाकराणी दौड़ी, चाकराणी पचर दुई भाई जाक कर दौड़ दौड़ी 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 से तथाकथित पंडित पाखे पहुँचला गाई। कहला हाय गोमाता कहले भल उपदेश दल, आमुक जीवन मारे गोटे प्लान अफ करल। चाकराणी कहला आज्ञा मुझे कि दोष करी, कहीचो जो मत काटिक दुभाग करेंगे। गाई दौड़िले, चाकराणी भी दौड़िले, बिचरा दौड़ी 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 तांको पाइले पछ को फेरिकी आसिले। जदि घुमा तो दौड़ी न था, चाकराणी दौड़ी न था,
ଆଉ କ'ଣ ଜୀବନ ପାଇଥାନ୍ତେ କି? ଜୀବନ ମୋଟେ ପାଇନଥାନ୍ତେ। ଗୋଟିଏ ମୂର୍ଖ ପଣ୍ଡିତର ଉପଦେଶ ପାଇଁ ଗୋମାତାଙ୍କର ଜୀବନ ଯାଇଥାନ୍ତା, ଚାକରାଣୀର ଜୀବନ ଯାଇଥାନ୍ତା। ମୂର୍ଖ ପଣ୍ଡିତର ଉପଦେଶ ପାଇଁ ଖଟ ଦୁଇଟି ଦିଫାଳ ହୋଇଗଲା। ଆପଣମାନେ କହିବେ ପଣ୍ଡିତ ତ କହିଲେ ଦୁଇ ଭାଇ କଥା, ଏମାନେ ବୁଝିପାରିଲେନି। ବୁଝିବା ଲୋକର ଆଜ୍ଞା କିଛି ଦୋଷ ନାହିଁ, ବୁଝେଇବା ଲୋକର ଦୋଷ। ଆପଣ କହିବେ ରାବଣ କାହିଁ ମଲା, ରାବଣ ମରିବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ରାବଣ ଯେତେବେଳେ ଯଜ୍ଞ କଲା, ରାବଣ କହିବା କଥା ରାବଣାରି ହନ୍ତ, ରାବଣାରି ହନ୍ତ କହିବା ବଦଳରେ ରାବଣେ ହନ୍ତ, ରାବଣେ ହନ୍ତ, ରାବଣେ ହନ୍ତ ଆହୁତି ଦେଇଚାଲିଲା। ରାବଣ ଆୟୁଷ ପଳେଇଲା, ରାବଣ ମରିଗଲା, ରାବଣ ନିଜେ ଦୋଷୀ। ତେଣୁକରି ଉପଦେଶ ଦେଉଥିବା ଲୋକଟିର ହିଁ ସବୁବେଳେ ଦୋଷ। ଯଦି ଉପଦେଶ ନେଉଥିବା ଲୋକଟି ବୁଝିପାରୁନି ଠିକ୍ରେ, ଆପଣ ଯଦି ବୁଝେଇବାର ଶକ୍ତି ଆପଣଙ୍କ ପାଖରେ ନାହିଁ, ଆପଣ ଉପଦେଶ ଦେବେ କାହିଁକି? ଏମିତି କିଛି ଲୋକ ଥାନ୍ତି ଏବଂ ଖରାପ ଉପଦେଶ ପାଇଁ ଅନ୍ୟମାନେ ବିଗିଡ଼ି ଯାଆନ୍ତି। ଆପଣ କହିବେ ସାର୍ ଆଜିର ଦିବ୍ୟଚିନ୍ତନ କ'ଣ ସନ୍ଦେଶ କହୁଛି? ଆଜିର ଦିବ୍ୟଚିନ୍ତନ ଏହା ସନ୍ଦେଶ କହୁଛି, ଆପଣଙ୍କ ସାମ୍ନାରେ ଯିଏ ମହାନ ହୋଇଛି, ଆପଣ ଯାହାକୁ ସାଧୁ ବୋଲି ଭାବୁଛନ୍ତି, ଉଚ୍ଚ ମଣିଷ ବୋଲି ଭାବୁଛନ୍ତି, ତାଠୁ ଶୁଣିବା ମାତ୍ରେ କଥାଟିକୁ ପାଳନ ନ କରି ତା'ର ତର୍ଜମା କରନ୍ତୁ, ତାପରେ କଥାର ଉପଯୋଗ ଆଉ ବିନିଯୋଗ କରନ୍ତୁ। ଇଏ ଥିଲା ଦିବ୍ୟଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ତେବେ ଆଜି ହେଉଛନ୍ତି ରବିବାର, ପୌଷ ମାସ ଶୁକ୍ଲପକ୍ଷ 16/1/2022 ରବିବାର। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ 3:18 ପରେ ପୂର୍ଣ୍ଣିମା ଭୋଗ ହେବେ। ନକ୍ଷତ୍ର ଆଦ୍ରା 2:08 ପରେ ପୁନର୍ବସ ଭୋଗ ହେବେ। ରାହୁକାଳ 2:04-5:24 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳାର ସମୟ 7:11-10:06, 7:09-8:53 ମହେନ୍ଦ୍ରବେଳା 6:27-7:11, ଦିବା 2:00-2:45, 6:17-7:09, 12:22-3:51। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 6:27-10:06, 6:45, 6:17-8:53, 12:22-34, 3:12-3:51। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମେଷ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। 2:08 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଗ୍ରହମାନଙ୍କର ଅବସ୍ଥିତିରେ ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି, ଶନି ଆଉ ବୁଦ୍ଧ, କୁମ୍ଭ ରାଶିରେ ବୃହସ୍ପତି, ବୃଷ ରାଶିରେ ରାହୁ, ମିଥୁନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି 2 of Pentacles, ତା ସହିତ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ ୱାନ୍ସ, ଶୁଭଙ୍କ 2 ଶୁଭରଙ୍ଗ ଧଳା। ଆଜି ଦିନରେ ଆପଣ ଗୋଟେ ବଢ଼ିଆ ବାଲାନ୍ସିଂ ଡେ ନିଭେଇବେ। କାହାକୁ କେମିତି କଥା କହିକିରି ମୋଟିଭେଟ୍ କରିହେବ, କାହାକୁ କେମିତି କଥା କହି ବୁଝେଇ ହେବ, ସେ କଳା ଆଜି ଈଶ୍ୱରଙ୍କ କୃପାରୁ ଆପଣ ଶିଖିଯିବେ। ମାନସିକ ଶାନ୍ତି ନିଶ୍ଚିତ ଅନୁଭବ କରିବେ। ପାରିବାରିକ ଜୀବନରେ ଶାନ୍ତିର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ୍ ଭଲ ରହିବ। କାହା ସହିତ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନରେ ଅସଜଡ଼ା ବା ଅଟକିଥିବା କାମକୁ ଆପଣ ସମ୍ପନ୍ନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସୁଖବର ଆଣିଦେବ, କିଛି ସ୍ୱପ୍ନମାନଙ୍କୁ ଚରିତାର୍ଥ କରିବ, କିଛି ସ୍ୱପ୍ନମାନଙ୍କୁ ସାର୍ଥକ କରିବ। ତେବେ ଆଜିର ଦିନରେ ଆପଣ ଭାବୁଥିବା କଥା ନିଶ୍ଚିତ ଭାବରେ ସତ ହେବ। କିଛି ଗୋଟେ ଗୋଲ୍ ଆପଣ ମାଇଣ୍ଡରେ ସେଟ୍ କରିଥିଲେ, ସେ ଗୋଲ୍ଟି ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ବେଶ୍ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଓଂ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି କାଡ଼ା ସୂଚନ୍ତି 8 of Cups, କାଡ଼ା ସୂଚନ୍ତି ଆପଣଙ୍କ ପାଇଁ Page of Cups। ଦୁଇଟି ଯାକ ଇମୋସନର କଥା, ଇମୋସନାଲ ଆଟାଚମେଣ୍ଟର କଥା କୁହନ୍ତି। ଶୁଭଙ୍କ 5, ଶୁଭରଙ୍ଗ ସବୁଜ, ବୃଷ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ରମା। Page of Cups, 8 of Cups ମାନେ ଅନ୍ୟମାନଙ୍କର ଭଲ ପାଇବା, ଶତ୍ରୁତା ଭାବ ଭୁଲି ଅନ୍ୟମାନେ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ପାରିବାରିକ ବିବାଦର ଅନ୍ତ ଘଟିବ, କିଛି ବିବାଦୀୟ କଥାର ଅନ୍ତ ଘଟିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ମାନସମ୍ମାନକୁ ବୃଦ୍ଧି କରିବ, ଆର୍ଥିକ ଦିଗକୁ ମଜବୁତ କରିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ବୃଷରାଶିର ବ୍ୟକ୍ତିମାନେ ଆଜି ଶତ୍ରୁତାର ଅନ୍ତ, ମିତ୍ରତାର ଅୟମ ଆରମ୍ଭର ଦିନ। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ମାନସମ୍ମାନର କଥା ମଧ୍ୟ କୁହାଯାଇପାରେ। କେହି ଆପଣଙ୍କୁ ବନ୍ଧୁତ୍ୱର ବନ୍ଧନରେ ଆବଦ୍ଧ କରିବେ, କେହି ଆପଣଙ୍କୁ ମିତ୍ରତାର ବନ୍ଧନରେ ଆବଦ୍ଧ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବା ସହିତ କିଛି ସମ୍ପର୍କମାନେ ଆପଣା ଛାଇ ଧରାଦେବେ। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବାକୁ ଚାହୁଁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି କାଡ଼ାସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍, କାଡ଼ାସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ଫାଣ୍ଡସ୍, ଶୁଭଙ୍କ ଛଅ ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ଇଚ୍ଛାରେ ନାହିଁ, ଆଉ କାହା ଇଚ୍ଛାରେ ପରିଚାଳିତ ହୋଇପାରନ୍ତି। ଆପଣଙ୍କ ଇଚ୍ଛା ଥିବ କାହାକୁ ଟିକିଏ ସ୍ନେହ କରନ୍ତି କି ଶ୍ରଦ୍ଧା କରନ୍ତି କି ଭଲ ପାଆନ୍ତି କି ମନର କଥା କହନ୍ତି କି ଆଉ କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଜି ନିଜ ଇଚ୍ଛାକୁ ମାରିପାରନ୍ତି। ଇମୋସନାଲି ଆଜି ଦିନଟି ଭଲ ରହିବନି, କିନ୍ତୁ ଆର୍ଥିକ ଦିଗରୁ ଦିନଟି ବେଶ୍ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ଦେବ। ତେବେ ଆଜିର ଦିନରେ କର୍ମଜୀବନ ଭଲ ରହୁଥିଲା ବେଳେ ବ୍ୟକ୍ତିଗତ ଜୀବନରେ ସାମାନ୍ୟ ଜୁଆର ଆଉ ଭଟ୍ଟା ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ପେଜ୍ ଅଫ୍ ସୋର୍ସ, ତା ସହିତ କାଡ଼ା ସୂଚନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସ, ଶୁଭଙ୍କ ତିନି ଶୁଭରଙ୍ଗ ହଳଦିଆ। ଆଜି ଆଧ୍ୟାତ୍ମିକତାର ପରିସରରେ ଆପଣ ବନ୍ଦୀ ହୋଇଯିବେ। ଈଶ୍ୱର ଦର୍ଶନ, ଈଶ୍ୱର ଆରାଧନା, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଆଜି ଆପଣଙ୍କ ଭିତରେ ରହିବ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ଜ୍ଞାପନ କରିବେ। ମନ ଭିତରେ ଥିବା ସମସ୍ତ ରାଗଦ୍ୱେଷକୁ ମେଣ୍ଟେଇ ଆପଣ ଅନ୍ୟମାନଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। କର୍ମଜୀବନ ବେଶ୍ ବଢ଼ିଆ ରହିବ, ଆର୍ଥିକ ଦିଗ ଆପଣଙ୍କର ବେଶ୍ ଭଲ ରହିବ, ମାନସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ନେଇକରି ଆସିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର ନେଇକରି ଆସିବ। ଅସୁଜଳ କାମକୁ ଶେଷ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚିତ ପକ୍ଷରେ ପାଇବେ। ତେବେ ଆର୍ଥିକ ଦିଗକୁ ନେଇ କିଛି ତଙ୍ଗି ଆସିପାରେ। ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସଚେତନତାର ଆବଶ୍ୟକତା ନିଶ୍ଚିତ ପକ୍ଷେ ରହିଛନ୍ତି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଡେଥ୍ ଦ ଲଭର୍ସ, ଶୁଭଙ୍ଗ ଏକ ଶୁଭରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆତ୍ମୀୟତା, ତନ୍ମୟତା, ସମ୍ମୋହନତା, ଆପଣାପଣିଆ, ଇଏ ସବୁ କିଛି ଆପଣଙ୍କ ପାଇଁ ଦେଖାଯିବ। ଆପଣଙ୍କର କାହା ପ୍ରତି ଆକର୍ଷଣ ବଢ଼ିବ, ଆପଣଙ୍କ ପ୍ରତି ଆଉ କାହାର ଆକର୍ଷଣ ଆପଣଙ୍କୁ ଅଭିଭୂତ କରିବ। ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷର ଆଜି ଦେଖୁଥିଲା ବେଳେ ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନ ଆପଣଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବେଟର୍ ଚଏସ୍କୁ ପାଇବାର ଦିନ। ନିଜ ଜୀବନସାଥୀକୁ ଆଜିର ଦିନରେ ଆପଣ ବାଛିପାରନ୍ତି ବା ସେହି ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳିପାରେ। ମାନସମ୍ମାନରେ ବୃଦ୍ଧି ହେବ, କର୍ମ ଜୀବନରେ ଅଭିବୃଦ୍ଧି ହେବ, ଆର୍ଥିକ ଦିଗ ବେଶ୍ ଲାଭଦାୟକ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। କର୍ମଜୀବନର ଗୋଟେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆଜିର ଦିନରେ ଭାବୁଥିବା କଥା ସବୁ ସତ ହେବ। ରାଜନୈତିକ ଜୀବନଚର୍ଯ୍ୟାର ଏକ ସୁନ୍ଦର ମେସେଜ୍ ଆପଣଙ୍କୁ ମିଳିବ। କଣ୍ଟ୍ରୋଭର୍ସିର ଅନ୍ତ ହେବ, ବାଦ ବିବାଦର ଅନ୍ତ ନିଶ୍ଚିତ ପକ୍ଷେ ଘଟିବ। ଗୋଟେ ଭଲ ଫ୍ରେଣ୍ଡସିପ୍, ଗୋଟେ ଭଲ ରିଲେସନ୍ସିପ୍ର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜଷ୍ଟିସ୍, ତା ସହିତ କାଡ଼ାସୁଛନ୍ତି ଟେମ୍ପରାନ୍ସ, ଶୁଭଙ୍କ ଦୁଇ ଶୁଭରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜେ ଅସୁବିଧାରେ ପଡ଼ିଥାନ୍ତୁ, ପଛେ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଇଚ୍ଛା ହେବ। ଆପଣଙ୍କ ସୌଭାଗ୍ୟ ଆହୁରି ସୌଭାଗ୍ୟରେ ପରିବର୍ତ୍ତନ ହେବ। ଅଟକିଥିବା କାମ ହେବ, ପଡ଼ିଥିବା ଅର୍ଥ ପ୍ରାପ୍ତ ହେବ, ମାନସମ୍ମାନରେ ବୃଦ୍ଧି ହେବ, କର୍ମଜୀବନ ବେଶ୍ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମାନତାର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରୁଥିଲା ବେଳେ କର୍ମଜୀବନକୁ ବି ମଜବୁତ କରିବ। ଅନ୍ୟମାନଙ୍କ ଭଲ ପାଇବା ସାଉଁଟିବେ, ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣ ସାଉଁଟିବେ। ଆଜିର ଦିନରେ ପାରିବାରିକ ଜୀବନରେ
ସୁଖ ଶାନ୍ତି ସମୃଦ୍ଧିର କାମନା କରାଯାଇପାରେ। ଆଜି କିଛି ଶତ୍ରୁତାର ଅନ୍ତ ଘଟିବ, କିଛି ମିତ୍ରତାର ଅୟମାରମ୍ଭ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ହୋଇପାରେ, କାହା ସହିତ ଗୋଟେ ଭଲ ମନ ମିଶିଲା ଭଳି କଥା ହୋଇପାରେ। ଆର୍ଥିକ ଦିଗ ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆକୁ କିଛି ମିଠା ଦ୍ରବ୍ୟ ବାଣ୍ଟିବାର ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାଡ଼ ଆସୁଛନ୍ତି ଦ ଷ୍ଟାର୍, କାଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡ଼ସ୍। ତେବେ ଆଜିର ଦିନ ଗୋଟେ ଦକ୍ଷତାକୁ ପ୍ରତିପାଦିତ କରିବାର ଦିନ। ଆପଣଙ୍କର ଆବସେନ୍ସ ଆଜି କେହି ଫିଲ୍ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ସହିତ ମାନସମ୍ମାନ ପ୍ରାପ୍ତିର ଦିନ ରହିବ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ପକ୍ଷେ କରିବ। କର୍ମଜୀବନ ଆପଣଙ୍କର ବେଶ୍ ବଢ଼ିଆ ରହିବ। ମାନସମ୍ମାନ ଆପଣଙ୍କର ବେଶ୍ ବଢ଼ିଯିବ। ଶତ୍ରୁମାନେ ବଶୀଭୂତ ହେବେ, ମାନସମ୍ମାନରେ ବୃଦ୍ଧି ହେବ। କେହି ଆପଣଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ମେସେଜ୍ ଧରିକରି ଆସିବ। ଆଜିର ଦିନରେ କିଛି ବନ୍ଧୁମାନଙ୍କ ସହିତ ମିଳି ମିଶିକିରି କିଛି ସେଲିବ୍ରେସନ୍ ତିଆରି କରିପାରନ୍ତି ବା ସେଲିବ୍ରେସନ୍ରେ ଭାଗ ନେଇପାରନ୍ତି। କୌଣସି ଗୋଟିଏ ଶୁଭ କାର୍ଯ୍ୟ କରିବା ପାଇଁ ମନସ୍ଥ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ଚରିତାର୍ଥ ହେବ, ପ୍ରତିଟି ସ୍ୱପ୍ନ ସାର୍ଥକ ହେବ। କେହି ଆପଣଙ୍କ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଓ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି କାଡ଼ ଆସୁଛନ୍ତି ଦ ଚାରିଅଟ୍, କାଡ଼ ଆସୁଛନ୍ତି 10 of Wands, ଶୁଭଙ୍କ 8, ଶୁଭରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହେଭି ୱାର୍କ ଲୋଡ଼ର ଡେ ରହିବ। କାମର ଗୋଟେ ବହୁତ ବୋଝ, ବହୁତ ପ୍ରେସର ଆପଣ ମୁଣ୍ଡେଇକରି ଚାଲିପାରନ୍ତି। ତା ସହିତ ଆପଣ ବହୁତ କାମ କରୁଥିଲା ବେଳେ ଆପ୍ରିସିଏସନ୍ଟା ସେହି ହିସାବରେ ନ ମିଳିପାରେ। ଅନ୍ୟମାନଙ୍କର ଆପ୍ରିସିଏସନ୍, ଅନ୍ୟମାନଙ୍କର ସାବାସି ଆପଣଙ୍କୁ ସେହି ହିସାବରେ ନ ମିଳିପାରେ, କିନ୍ତୁ କାମର ବୋଝ ରହିବ। ଆପଣ କାମ ପ୍ରତି ଡେଡିକେଟ୍ ବି ରହିବେ। ଯେଉଁ କାମକୁ 10 ଜଣ କରିବା କଥା ଆପଣ ଏକେଲା ସେହି କାମକୁ କରିକି ଦେଖେଇବେ, କିନ୍ତୁ ସେହି ତୁଳନାରେ ଅନ୍ୟମାନଙ୍କର ଭଲ ପାଇବା, ଅନ୍ୟମାନଙ୍କର ଶ୍ରଦ୍ଧା, ଅନ୍ୟମାନଙ୍କର ସମବେଦନା ଆପଣ ପାଇପାରିବେନି। ଗୋଟେ ବାଧାବନ୍ଧନ, ପ୍ରତିବନ୍ଧକର କଥା କୁହାଯାଇପାରେ କର୍ମଜୀବନରେ, କିନ୍ତୁ ସଫଳତା ଆପଣ ନିଶ୍ଚିତ ଭାବରେ ମିଳିବ। ମାନସିକ ସମ୍ପର୍କ ଆପଣଙ୍କୁ ନିଶ୍ଚିତ ଭାବରେ ଦୃଢ଼ ହେବ। କର୍ମଜୀବନ ଆପଣଙ୍କର ବେଶ୍ ଭଲ ହେବ। ଆର୍ଥିକ ଦିଗ ବେଶ୍ ମଜବୁତ ହେବ। ସମୟ ସହିତ ତାଳ ଦେଇ ଆଗକୁ ନିଶ୍ଚିତ ଭାବରେ ବଢ଼ିବେ ଆପଣ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ, ସମ୍ମାନ ପ୍ରାପ୍ତି, ଆର୍ଥିକ ଅଭିବୃଦ୍ଧି, କର୍ମଜୀବନର ଅଭିବୃଦ୍ଧି ଏବଂ କର୍ମଜୀବନର ଏକ ସୁନ୍ଦର ଅନ୍ତାକ୍ଷରର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା କଥା ସତ ହେବ, ଦେଖୁଥିବା ସ୍ୱପ୍ନ ସାର୍ଥକ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। ଆଜିର ଦିନରେ କିଛି ମଣିଷମାନଙ୍କର ଭଲ ପାଇବାର ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। କିଛି କଣ୍ଟ୍ରୋଭର୍ସି ଅନ୍ତ ହେବ, କିଛି ବନ୍ଧୁତ୍ୱ ପ୍ରାପ୍ତ ହେବ। ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାଡ଼ ଆସୁଛନ୍ତି 6 of Swords, କାଡ଼ ଆସୁଛନ୍ତି 5 of Cups, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। ଅନ୍ୟମାନେ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ ଆପଣ କାହିଁ ଆଭଏଡ୍ କରିବେ, ଆପଣ ବି ସେମାନଙ୍କୁ ୱେଲକମ୍ କରନ୍ତୁ। ଅତୀତକୁ ଭୁଲିଗଲେ ଆଜି ସୁଖ ପାଇବେ, ଅତୀତକୁ ଆବରି ଧରିଲେ ଆପଣ ଆଜି ଦୁଃଖ ପାଇବେ। ଅତୀତ ସହିତ ଟିକିଏ କଟ୍ଅପ୍ କରିଦିଅନ୍ତୁ, ଯାହା ବିତିଗଲା ତାକୁ ଭୁଲି ଯାଆନ୍ତୁ। ଆଜିର ଦିନରେ ସ୍ମୃତିମାନଙ୍କୁ ବଖାଣିବା ଛାଡ଼ନ୍ତୁ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ମଜବୁତ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମଜୀବନରେ ଶାନ୍ତି ମିଳିବ, ସମୃଦ୍ଧି ମିଳିବ, ସୌଭାଗ୍ୟ ମିଳିବ। ଆଜିର ଦିନରେ ଆପଣ ଯଦି ଟିକେ ଇଗୋକୁ ଫୋପାଡ଼ ଦେଉଛନ୍ତି, ଅନ୍ୟମାନଙ୍କ ସହିତ ଆରାମସେ ମିଶୁଛନ୍ତି ବି, ତେବେ ଆଜିର ଦିନ ଆପଣଙ୍କୁ ବି ଭଲ ଫଳ ଦେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ, ଆପଣଙ୍କୁ ଏହି ଆର୍ଥିକ ସୁଖ ପ୍ରଦାନ କରିପାରେ। ଓଂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ 10 of Wands, ଏଗେନ୍ ଦ ଷ୍ଟାର୍, ଶୁଭଙ୍କ 9, ଶୁଭରଙ୍ଗ କଫି କଲର୍। ଆଜି ରବି ଶନି ବୁଦ୍ଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ 10 of Wands, ଗୋଟେ ଫ୍ରେଡ୍ ଅଫ୍ ହୋଇଗଲା ଭଳି କର୍ମ ଜୀବନରେ ବହୁତ କାମର ପ୍ରେସର ଅନ୍ୟମାନେ ଆପଣଙ୍କ ଉପରେ ଦେଇପାରନ୍ତି। ଯେତେ ବି କରିସାରିଲା ପରେ ଅନ୍ୟମାନେ ସେଇଟାକୁ ଏତେ ବେଶୀ ଗ୍ରହଣ ନ କରିପାରନ୍ତି। ଆପଣ ବହୁତ କିଛି କଲାପରେ ମଧ୍ୟ ଅନ୍ୟ ଆପଣଙ୍କ ପାଇଁ ସାବାସୀ ନଥିବ, ଏଇଟା ଗୋଟେ ଫ୍ରେଡ୍ ଅଫ୍ କରେଇବ ଆପଣଙ୍କୁ। ତା ସହିତ ଆଜିର ଦିନରେ କର୍ମ କିନ୍ତୁ ବେଶ୍ ଚଳଚଞ୍ଚଳ ରହିବ। ଆପଣ କର୍ମ ପ୍ରତି ଡେଡିକେଟ୍ ରହିବେ, କର୍ମ ପ୍ରତି ଗୋଟେ ସମର୍ପଣ ଭାବ ରହିବ, ଆପଣ କର୍ମ ପ୍ରତି ପୁରା ସନ୍ତୁଷ୍ଟ ହୋଇକି ରହିବେ। ମାନସିକ ଦକ୍ଷତା ଆପଣଙ୍କର ବୃଦ୍ଧି ହେବ, କିନ୍ତୁ କର୍ମର ଚାପ ରହିବ, ମାନସିକ ଶାନ୍ତି ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ, ମାନସମ୍ମାନରେ ବୃଦ୍ଧି ହେବାର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କୁମ୍ଭରାଶିର କଥା, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 10 of Wands, କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, ଶୁଭଙ୍କ 2, ଶୁଭରଙ୍ଗ ଧଳା। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ପ୍ୟୁରିଟିର କଥା କୁହାଯାଇପାରେ, ଗୋଟେ
କୁହାଯାଇପାରେ ଗୋଟେ ଭଲ କାମ ଆପଣ କରି ଦେଖାଇଛନ୍ତି, କିନ୍ତୁ କେଉଁ କାମ ବି ଆପଣଙ୍କର ଶେଷ ହେବନି, ସବୁ କାମ ଗୋଟେ ହାଫ୍ ହେଇଗଲା ଭଳି ଲାଗିବ। ଅର୍ଥ ଚିନ୍ତା ବେଶୀ ଘାରିବ, କିଛି ଗୋଟେ ଅର୍ଥ ପଡ଼ିକି ରହିଗଲା, ଆପଣଙ୍କର ପେମେଣ୍ଟ ଝୁଲିକି ରହିଗଲା, ଆପଣଙ୍କ ପଇସା ଝୁଲିକିରି ଅଛି, ଆପଣ ଭାବୁଛନ୍ତି ଆଜି ମିଳିବ ଆଜି ମିଳିବ, କିନ୍ତୁ ସେଇଟା ଧୀରେ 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 କ'ଣ ହେଉଛି ନା ଡିଲେ ହେଇଯାଉଛି। କାହାର ହେଲ୍ଥକୁ ନେଇକରି ଆପଣଙ୍କ ମନରେ ଅଶାନ୍ତି ଆସିପାରେ। ଆଜିର ଦିନ ସବୁ କାମକୁ ଗୋଟେ ବିଳମ୍ବ ପ୍ରୋସେସ୍ରେ ନେଲା ଭଳି ଲାଗୁଛି। ତେବେ କର୍ମ ଜୀବନ୍ତ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ, ଆର୍ଥିକ ଦିଗର କଥା ଟିକେ ଡିଷ୍ଟର୍ବ ହେଇପାରେ, ପାରିବାରିକ ଜୀବନ ବେଶ୍ ଭଲ ରହିବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଯେହେତୁ ମକର ଏବଂ କୁମ୍ଭ ରାଶି ପାଇଁ ବୃହସ୍ପତିଙ୍କର ପ୍ରଭାବଟି ଖରାପ ରହୁଛି, ତେବେ ମକର ରାଶିର ବାଲା ତ ବୃହସ୍ପତିଙ୍କ ମନ୍ତ୍ର ଜପ କରିବେ, କୁମ୍ଭ ରାଶିର ବାଲା ମଧ୍ୟ ହଳଦୀ ମିଶା ରୁଟି ଗୋମାତାଙ୍କୁ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାଡ଼ା ସୁଚନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାଡ଼ା ସୁଚନ୍ତି ହାଇ ପ୍ରିଏଷ୍ଟ, ଶୁଭଙ୍କ ଏକ ଶୁଭରଙ୍ଗ ଲାଲ। ମୀନ ରାଶିର ବ୍ୟକ୍ତିମାନେ ଗୋଟେ ୱେଲ୍ଦି ଡେ, ହେଲ୍ଦି ଡେ, ଗୋଟେ ଆପ୍ରିସିଏସନ୍ର ଡେ, ଆପଣଙ୍କୁ ଭଲ ପାଇବୁଥିବା ମଣିଷମାନଙ୍କର ଗୋଟେ ଲମ୍ବା ଧାଡ଼ି, ଲମ୍ବା ତାଲିକା ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣ ଭାବୁଥିବା କଥା, ଦେଖୁଥିବା ସ୍ୱପ୍ନ ସାର୍ଥକ ହେଲା ଭଳି ଆପଣଙ୍କ ସାମ୍ନାରେ ଲାଗିବ। ଗୋଟେ କର୍ମଚାପର କଥା କୁହାଯାଇପାରେ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ଦିଗକୁ ମଜବୁତ କରିବାର କଥା କୁହାଯାଇପାରେ। ଆଜିର ଦିନରେ ବେଶ୍ କର୍ମ ନିପୁଣତା ଭିତରେ ଆପଣ ରହିବେ, ମାନ ସମ୍ମାନ ବୃଦ୍ଧି ହେବ, ଆର୍ଥିକ ଦିଗ ବି ଆପଣଙ୍କର ଭଲ ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବା ସହିତ କର୍ମଜୀବନରେ ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ଅଭିବୃଦ୍ଧିର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା ଦେଖୁଥିବା ସ୍ୱପ୍ନ ସବୁ ସାର୍ଥକ ହେବ, କର୍ମଜୀବନ ବେଶ୍ ବଢ଼ିଆ ରହିବ, ମାନସିକ ସୁଖ ଶାନ୍ତି ସମୃଦ୍ଧିମୟ ଦିନଚର୍ଯ୍ୟାଟିଏ ଆପଣ ଆଜି ଦିନରେ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ସୁଖଦ ପାରିବାରିକ ଜୀବନ, ସୁଖଦ ଦାମ୍ପତ୍ୟ ଜୀବନ ଏବଂ ଗୋଟେ ସୁଖ ଜୀବନର କଥା କୁହାଯାଇପାରେ। ତେବେ ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ, ଇଏ ପ୍ରୟୋଗଟି ଯଦି ଆପଣ କରୁଛନ୍ତି, ପତିପତ୍ନୀଙ୍କ ଭିତରେ ପ୍ରେମ, ପରିବାରରେ ଅର୍ଥ, ଏ ଦୁଇଟି ଯାକର ତଙ୍ଗି ବା ଏ ଦୁଇଟି ଯାକର ସମସ୍ୟା ଆପଣ କେବେ ପାଇବେନି। କେମିତି କ'ଣ କରିବେ, 14 କୌଡ଼ି ଆଣନ୍ତୁ, କୌଡ଼ିକୁ ପ୍ରଥମେ କ୍ଷୀରରେ ଧୋଇ ଦିଅନ୍ତୁ, ତାପରେ ପଞ୍ଚତୀର୍ଥ ଜଳ, ଯଦି ନାହିଁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ତାପରେ ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଗଜଲକ୍ଷ୍ମୀଙ୍କ ଫଟୋ ପାଖରେ ଥୋଇ ଦିଅନ୍ତୁ, ଦୀପଟିଏ ଜାଳନ୍ତୁ, ସ୍ଫଟିକ ମାଳରେ 5 ମିନିମମ୍ ଶ୍ରୀ ବୀଜମନ୍ତ୍ରକୁ ଜପ କରନ୍ତୁ, ତାପରେ ସେ କୌଡ଼ିତକ ନେଇ ବେଡ୍ରୁମ୍ର ଈଶାନ୍ୟ କୋଣରେ ରଖିଦିଅନ୍ତୁ। ପତିପତ୍ନୀଙ୍କ ଭିତରେ କେବେ ତ ଝଗଡ଼ା ହେବନି, ଅର୍ଥକୁ ନେଇ କେବେ ଝଗଡ଼ା ହେବନି, ଅର୍ଥର ସମସ୍ୟା ମଧ୍ୟ ପରିବାରରେ ଆସିବନି, ଋଣ କର୍ଜ ଏସବୁ ଧୀରେ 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 କମିବାରେ ଲାଗିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ଶୋକ ଆଇନ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ନମସ୍କାର।